ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜିର ଏହି ବ୍ୟସ୍ତବହୁଳ ଦୁନିଆରେ କାହାର ସମୟ ବର୍ବାଦ ନ କରି ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓର ମୁଖ୍ୟ ବିଷୟବସ୍ତୁ। ଆଗକୁ ଆସୁଛି ନଭେମ୍ବର 14 ତାରିଖ, ଶିଶୁ ଦିବସ। ଉକ୍ତ ଦିବସରେ ଅନେକ ସ୍ଥାନ ବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଭାଷଣ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ସେଥିଲାଗି ମୁଁ ଆପଣଙ୍କ ପ୍ରିୟ ନମିତା ଆଜି ନେଇ ଆସିଛି ଶିଶୁ ଦିବସ ଶୀର୍ଷକ ଉପରେ ଏକ ସୁନ୍ଦର ଅଭିଭାଷଣ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଛୁଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆଗକୁ ମୁଁ ଅପଲୋଡ଼ କରୁଥିବା ଏହିପରି ସୁନ୍ଦର ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଭିଭାଷଣ, ଶିଶୁ ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ଥିବା ମୋର ଆଦରର ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ପ୍ରିୟ ସାଥୀମାନେ, ଆମେ ସଭିଏଁ ଆଜି ଏଠାରେ ଏକାଠି ହେବାର କାରଣ ପ୍ରାୟତଃ ସଭିଙ୍କୁ ଜଣାଅଛି। ଆଜି ହେଉଛି ନଭେମ୍ବର 14 ତାରିଖ, ଯାହା ପବିତ୍ର ଶିଶୁ ଦିବସ ରୂପେ ଜଣାଶୁଣା। ଏହି ମହାନ ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ଆମ ଭଳି କୁନି କୁନି କଳିକା ସଦୃଶ କୋମଳମତି ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ତେଣୁ ପିଲାମାନେ ତାଙ୍କୁ ଆଦରରେ ଚାଚା ନେହେରୁ ବୋଲି ଡାକୁଥିଲେ। ତାଙ୍କ ମତରେ ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତାଙ୍କର ଶିଶୁମାନଙ୍କ ପ୍ରତି ଥିବା ଏହି ସୁନ୍ଦର ଭାବନା ପାଇଁ 1964 ମସିହା ଠାରୁ ତାଙ୍କର ଜନ୍ମଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଉଅଛି। 1964 ମସିହା ପୂର୍ବରୁ ଆମ ଦେଶ ସାରା ବିଶ୍ୱ ସହିତ ମିଶି 1954 ମସିହା ଠାରୁ ନଭେମ୍ବର ମାସ 20 ତାରିଖକୁ ବିଶ୍ୱ ଶିଶୁ ଦିବସ ରୂପେ ପାଳନ କରୁଥିଲା। ମାତ୍ର 1964 ମସିହା ମେ ମାସ 27 ତାରିଖରେ ଚାଚା ନେହେରୁଙ୍କ ଦେହାନ୍ତ ହେଲା। ତାଙ୍କୁ ମନେ ରଖିବା ଉଦ୍ଦେଶ୍ୟରେ ତାଙ୍କ ଜନ୍ମ ଦିବସକୁ, ଅର୍ଥାତ୍ ନଭେମ୍ବର 14 ତାରିଖକୁ ସର୍ବସମ୍ମତି କ୍ରମେ ଭାରତରେ ଶିଶୁ ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ନିଆଗଲା। ବନ୍ଧୁଗଣ, ବର୍ତ୍ତମାନ ମୁଁ ଶିଶୁମାନଙ୍କ ଶିଶୁ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସଂକ୍ଷେପରେ କିଛି କହିବାକୁ ଯାଉଛି। ଶିଶୁ ଦିବସ, ଏହାର ପାଳନ ସାରା ବିଶ୍ୱରେ ହେଉ କି ଭାରତରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କର ଅଧିକାରଗୁଡ଼ିକୁ ଜାଣିବା ଓ ପାଳନ କରିବା। ସେଗୁଡ଼ିକ ମଧ୍ୟରୁ କିଛି ଏହିପରି: ଶୈଶବରେ ପ୍ରତ୍ୟେକ ଶିଶୁ ଯେପରି ଉପଯୁକ୍ତ ଯତ୍ନ ପାଇପାରିବେ, 6ରୁ 14 ବର୍ଷ ବୟସର ପ୍ରତ୍ୟେକ ପିଲା ଯେପରି ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇବେ, ଶିଶୁ ଶ୍ରମିକ ହୋଇ ଯେପରି କୌଣସି ପିଲା ଶୋଷଣର ଶିକାର ନ ହେବେ ଏବଂ ସୁସ୍ଥ ଭାବରେ ବଢ଼ିବା ପାଇଁ ଯେପରି ସମାନ ସୁବିଧା ସୁଯୋଗ ପାଇପାରିବେ, ସେଥିଲାଗି ସଭିଙ୍କ ମନରେ ସୁନ୍ଦର ସୁଭାବନା ଜାଗ୍ରତ କରିବା ହେଉଛି ଏହି ଶିଶୁ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ଆସ ଆଜି ଆମେ ସମସ୍ତେ ଏକାଠି ହୋଇ ଶପଥ ନେବା, ଏକ ସୁସ୍ଥ ଓ ସୁନ୍ଦର ଭାରତ ଗଢ଼ି ତୋଳିବା, ଆମ ପ୍ରିୟ ଚାଚାଜୀଙ୍କ ସ୍ୱପ୍ନକୁ ସାକାର କରିବା। ଏକ ସୁସ୍ଥ ଓ ସୁନ୍ଦର ଭାରତ ଗଢ଼ି ତୋଳିବା, ଆମ ପ୍ରିୟ ଚାଚାଜୀଙ୍କ ସ୍ୱପ୍ନକୁ ସାକାର କରିବା। ଏହା ହିଁ ହେବ ତାଙ୍କ ଜନ୍ମଦିବସରେ ଆମ ତରଫରୁ କୁନି କୁନି ଉପହାର। ଏତିକି କହି ମୁଁ ମୋର କ୍ଷୁଦ୍ର ବକ୍ତବ୍ୟକୁ ଏହିଠାରେ ସମାପ୍ତ କରୁଛି। ଧନ୍ୟବାଦ।